पीसा आनी आइले वेलकम पीसा इला मते चापे दे ना हैप्पी बर्थडे टू यू हैप्पी बर्थडे टू यू बिकट परिस्थिति रागी जाई छी मांस ना डोंट वरी आपण ओरी होंतनी टिके लागी गेले भल लागियो आपण पानी दे दियंतु एते पानी मरि गेला ना चिकन जय जगन्नाथ आम यूट्यूब चैनल को आपन को स्वागत आपण मैंने जब प्रथम थर कर मो चैनल विजिट करेंगे तेल मो चैनल को लाइक शेयर और सब्सक्राइब करूँ पाखरे थी बेल आइकन को दबाई दिं जहाँफल मोर नुआ नुआ वीडियो अपलोड हेले आप नोटिफिकेशन जब तो आज मुम घर को जा चैनल मुझे आम घर पहुँची गली ये मत छाड़ी गले आगे समय आसे देखो आम घर हैप्पी बर्थडे ये आम घर ला नाली हेला काली आम बाड़ी खाली बो आम अच्छा ये किसम आसे यहाँ आम बाड़ी पट देखता आम लेंबू गेत लेगी लेंबू देखा आम सपुरी बाड़ी यहाँ आम सपुरी बाड़ी ये वर्ष सपुरी सब आ प्रथम थर इटा आम आंब गच बाड़ी ये सब आंब गच लगा एपटे सपुरी गच यहाँ लेंबू गच ये आग पट बाट अच्छी यहाँ गेट कनेरी गच थाक गेट कनेरी हलदिया कलर यहाँ गुआ गच गुआ भी आसा कुंड गाँव लता गाँव बहुत मारी लता गच तथा छर्ष मैंने लगे छर्ष हो गला लता गाँव ये फुल गच चिनिया आसला मन भल ना मो फुल गच देखे मो मन पूरा खुशी ये बेल गच बेल आसी तथा सतटा अंश आत आठ अंश आठ फुल देखे यहाँ जुआणी गचा घी कुआरी सदा बिहारी सेवती यहाँ येलो कलर आ पिंक कलर सत्या पिंक कलर येलो कलर हाइट रहा है यहाँ कुकुट मुकुट फुल यहाँ लकी बंब ये गोटे स्नेक ट्री कहते ये मैंने इंडोर प्लांट यहाँ घर भर रही पार्टा भी इंडोर प्लांट यहाँ भी इंडोर प्लांट यहाँ भी इंडोर प्लांट यहाँ सेवतीटा जीनिया जीनिया सोना चंपा यहाँ है डिसेम्बर ये डिसेम्बर मतलब बेस खुला डिसेम्बर कि कलर गल ब्लू कलर यहाँ सब बड़ लता गच मधुमती फुल एबे तो अल्प आस पुणी कर बार मसा सब लता गच छोट छोट आउ मनी प्लांट अच्छा देखा सब बड़ बड़ पत्र सब बड़ गच मनी प्लांट यहाँ को मुझे लगे तीन वर्ष पूर्व यहाँ गोटे पार्ट यहाँ तौर गच गोटे डायर भांगी तो मुझे लगे ये मारे उपरू मारे आई धार दे आस गोटे असम देख ये गोटे अलग प्रकार मैंने पाखुड़ा टी अधिक अच्छे ये गोटे असम रेड कलर आज गोटे असम अच्छी मैंने से ही कलर कितना अलग कुकुड़ा गोटे गोटे पकड़ा अच्छे फुल आसनी ये गढ़ा ये गोटिकाटा
ଡିସେମ୍ବର ଯେଉଁଟା ହେଲା ହ୍ୱାଇଟ୍ କଲର୍ ଏଇଟା ଗୋଟେ ତରଟେ ଅଛି ହ୍ୱାଇଟ୍ କଲର୍ର ଏଇଟା ଚମ୍ପା ଏଇଟା ହେଲା ସୁଗନ୍ଧ ରାଜ ଏଇଟା ଟଗର ଗଛ କେତେ ଗଛ ମାନେ ଅରଖ ଗଛ ଏଇଟା ସେତ ଅରଖ ଯେଉଁ କୁହନ୍ତି ଧଳା ଅରଖ ସେତ ଅରଖ ସେଇଟା ଏଇଟା ହେଲା ଅରିଜିନାଲ ଅରିଜିନାଲ ଯେଉଁ କୁହନ୍ତିନି ନା ହେଲା ଅଶୋକ ଅରିଜିନାଲ ଅଶୋକ ଗଛ ଏଇଟା ବଡ଼ ବଡ଼ ଫୁଟ ବଡ଼ ଅଶୋକ ଏଇଟା ଫୁଟି ସାରିଲାଣି ତା ମଞ୍ଜି ହେଇଛି ତା ମଞ୍ଜି ହେଇକି ତଳେ ଗଛ ଉଠିଲାଣି ଏଇଠି କେତେଟା ଗଛ ଉଠୁଛି ତା ପାଖରେ ଏଇଟା ସେଇଟା ଛୋଟ ଛୋଟ ଗଛ ଅଛି ଏଇଟା ହେଲା ଡିସେମ୍ବର ଏଇଟା ହେଲା ରୋଜ୍ ମାନେ ଏଇଟା ହେଲା ପିଙ୍କ ରୋଜ୍ ଏବେ ଛୋଟ ଛୋଟ ଫୁଟୁଛି ଯେତେବେଳେ ହେବ ଶୀତ ଦିନ ଆସିବ ଡିସେମ୍ବରରୁ ଆରମ୍ଭ କରି ଫେବୃଆରୀ ପର୍ଯ୍ୟନ୍ତ ଏହାର ସାଇଜ୍ ବଢ଼ିବ ଏତିକି ବଡ଼ ବଡ଼ ଫୁଟେ ଏବେ ଛୋଟ ଛୋଟ ଫୁଟୁଛି ଆଉ ଗୋଟେ ସବୁଠୁ ସୁନ୍ଦର ଫୁଲ ଏଠି ଅଛି ମୁଁ କଥା ଲଗେଇଥିଲି 4 ବର୍ଷ ପୂର୍ବରୁ ସିଏ ବର୍ଷେ ପରେ ଫୁଲ ଆସିବ ଏଇଟା ହେଲା ରାଧା କମଳ ରାଧା କୁଣ୍ଡଳ ବି ସବୁଠୁ ସୁନ୍ଦର ଫୁଲ ବାସନ ଭରେ ତ ସୂର୍ଯ୍ୟ ଉଦୟ ହିସାବରେ ସନ୍ଧ୍ୟାଠାରେ ଆସି ପହଞ୍ଚ ତା'ପରେ ନଅଟା ବେଳେ 9ରୁ 10 ଭିତରେ ଫୁଲ ଆଣିବ ମାନେ ଭୋର ଭୋର ଫୁଲ ଆପଣ ତୁଳିପାରିବେ 9ରୁ 10 ଭିତରେ ଦେଖିଲେ ମୁଁ ମୋର ସବୁ ଫୁଲ ଅଛି ଆପଣମାନଙ୍କ ସହିତ ସେୟାର କରି ଆମ ଘରେ ସମସ୍ତେ ଥିଲେ ବହୁତ ଖୁସି ଲାଗିଥାନ୍ତି କିନ୍ତୁ ଏବେ ମୁଁ ଅଛି ବୋଉ ଅଛି ବୋଉ ଏକା ଥିଲା ଆଉ ମାଆ ବି ଅଛି ମାଆ ଆର ଘରେ ଅଛି ଆର ଘରେ ମାନେ ମୁଁ ବଡ଼ ବାପାଙ୍କ ଘରେ ଅଛି ଆଉ ମୋର 2 ଜଣ ସାନ ଭଉଣୀ ସେମାନେ ହଷ୍ଟେଲରେ ଅଛନ୍ତି ସେଥିପାଇଁ ସେମାନେ ଆସିପାରୁନାହାନ୍ତି ବାପାଙ୍କର ଡ୍ୟୁଟି ଚାଲିଛି ସିଏ ବି ଆସିପାରୁନାହାନ୍ତି ଭଲ ଲାଗୁନି ମନ୍ଦ ହେଉଛି କାରଣ ଆମେ ସମସ୍ତେ ମିଶିକି ବୋଉ ବାର୍ଥଡ଼େ ସେଲିବ୍ରେସନ୍ କରୁ କେତେ ଖୁସି ଲାଗେ ଓ ଏ ବର୍ଷ ଖାଲି ମୁଁ ଏକା ଅଛି ଭଲ ଲାଗୁନି ସେଥିପାଇଁ ଆମ ବାଡ଼ି କେମିତି ଲାଗିଲା କମେଣ୍ଟରେ ମିଶା କହିଲେ ଏଠି ଦେଖନ୍ତୁ ଅମୃତଭଣ୍ଡା ଗଛରେ ଛୋଟ ଛୋଟ ଅମୃତଭଣ୍ଡା ହେଇଛି ତ ସାଇଜ୍ ଦେଖନ୍ତୁ କେତେ ଛୋଟ କେମିତି ମେସେଜ୍ ହେଉଛି ଗଛ ଆଉ ହେଲା ପହିଲା ବାଡ଼ି ଭିତରେ ସେପଟରେ ଆହୁରି ଗଛ ଅଛି ମୁଁ ଆପଣ ଦେଖିଲେ ନାହିଁ ଆଉ ଦେଖିବେ ବର୍ଷା ଦିନ ଆଉ ବର୍ଷା ଦିନ ଯେତେବେଳେ ଆମେ ଘାସ ଦେଖିବେ ଏଠି ଦୁବାସ ପ୍ରବଳ ଉଠେ ବିଲ ମାରିବା ସେଥିପାଇଁ ଆଉ ଜହ୍ନି ଏପଟରେ ବୋଉ ଲଗେଇଛି ଲଙ୍କା ଏଇ ଲଗେଇଛି ଫୁଲ ଧରିଛି ଗୋଟେ ଗୋଟେ ହେଇନି ଲଙ୍କା ଫୁଲ ଧରିଛି ଆଉ ଏପଟରେ ଭେଣ୍ଡି ଲଗେଇଛି ବୋଉ ଏଠି ନଡ଼ିଆ ଗଛ ଲଗାଇଛି ତା ପାଖରେ ସେଠି ହେଲା ଗୋଟେ ଲଗାଇଛି ଆମର ପଣସ ଗଛ ତା ପାଖରେ ଗୋଟେ ଲେମ୍ବୁ ଗଛ ଅଛି ତ ସେଇ ଯେଉଁ ଲେମ୍ବୁ ସେଇଟା ଲେମ୍ବୁ ଗଛ ସେଟା ହେଲା ମୌସୁମୀ ଗଛ ଲେମ୍ବୁ ଭଳିଆ ଯେଉଁ ଟାଣି ଚୋପା ଥାଏ ମୌସୁମୀ ଯେଉଁଟା ମାନେ ଜୁସ୍ ହୁଏ ସେଇ ଗଛଟା ମୁଁ ଲଗେଇଥିଲି ଆଉ ଏଇଠି ତେଜପତ୍ର ଗଛ ଅଛି ଏଇଟା ତେଜପତ୍ର ଅଛି ଏଇ ତେଜପତ୍ର ଗଛଟା ମୁଁ ଲଗେଇଛି ଏଇଟା ରଥରେ ଆମ ଗୁନୁ ଆଣିଥିଲା ମାନେ ମୋ ସାନ ଭଉଣୀ ଆଣିଥିଲା ଆଗରପଡ଼ାରୁ ମଉସା କିଣିଦେଇଥିଲେ ଆଗରପଡ଼ା ମଉସା ଆମର କିଣିଦେଇଥିଲେ ତ ସେଇଟା ମୁଁ ଲଗେଇଥିଲି ତ ସେତେ ବଡ଼ ହେଲା ଆଉ ସେପଟା ଗଛଟା ଅଛି ତା ପାଖରେ ସେପଟରେ ହେଲା ସେଇଟା ଯଦି ଖୋଜିମୁ ହାଇ ଗଛ ଏଇ ଗଛ ହେଲା ସେପଟା ଗଛ ସେପଟା ଗଛ ଟିକେ ତା ପରେ ଆସିଥିଲା ତ ହାଇଟ୍ କମ୍ ଅଛି ଆଉ ଟିକେ ଗ୍ରୋ କରୁଛି ଅଳ୍ପ ବେଶୀ ଗ୍ରୋ କରୁନି ତ ଶୀଘ୍ର ଗ୍ରୋ କରୁନି ସେ ଆଉ ଏଇଟା ହେଲା ପରେ ବି ଗଛ ଏଇଟା ହେଲା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ଯେଉଁ କୁହନ୍ତି ତା ଫୁଲଟା ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖୁଛି ଦେଖନ୍ତୁ ଏହା ହେଲା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ପରେ ବି ଦେଖୁଛନ୍ତି ଏହାର ହ୍ୱାଇଟ୍ କଲର୍ ମୋ ପାଖରେ ଅଛି ଲାଗେ ଆଉ ଏହା ହେଲା ପିଙ୍କ୍ କଲର୍ଟା ଲକ୍ଷ୍ମୀଙ୍କ ପାଖରେ ଲାଗେ ହ୍ୱାଇଟ୍ ବି ଲାଗେ କିନ୍ତୁ ଏଇଟା ତାଙ୍କର ବେଶୀ ପ୍ରିୟ ଏପଟ ବାଡ଼ି ଆପଣମାନେ ଦେଖିଦେଲେ ସେପଟରେ ଆମର ଆଉ ଗୋଟେ ବାଡ଼ି ଅଛି ମାନେ ଆମ ପିଛାପଟ ବାଡ଼ି ଯିବା ଏଇଟା ହେଲା ଆଗପଟ ବାଡ଼ିଟା ଏଇଟା ହେଲା ଆଗପଟ ବାଡ଼ି ପିଛାପଟ ବାଡ଼ି ଯିବା ସେଠି ବହୁତ ଖତରନାକ ବାଡ଼ି ମାନେ ଆପଣଙ୍କ ବେଶୀ ରୁହନ୍ତି ଆଉ ଏଇଟା ହେଲା କଦଳୀ ଗଛ ଏଇଟା ହେଲା ରନ୍ଧା କଦଳୀ ଗଛ ରନ୍ଧା କଦଳୀ ଆମ୍ବ ଗଛ ଅଛି ଏଇଟା ଗୋଟେ ବଡ଼ ଆମ୍ବ ଗଛ ଏଇଟା ହେଲା ମୋ ବାହାର ବାଛିଲା ଏଇଟା ଅମୃତଭଣ୍ଡା ଗଛ ଏଇଟା ହେଲା ଆମ୍ବ ଗଛ ମୋର ବେଶୀ ଆମ୍ବ ଗଛ ଅଛି ବାଡ଼ିରେ ବେଶୀ ଆମ୍ବ ଗଛ ଏଇଠି କାଗଜ ଆମ୍ବ ଗଛ ଅଛି ଏଇଟା ଏଇଟା ସବୁ କାଗଜ ସେଇଟା ବି କାଗଜ ଏଇଟା ବି କାଗଜ ଏଇଟା ଦେଶୀ କାଗଜ ହେଉଥିଲେ ଏଇଟା କାଗଜ ବଡ଼ ବଡ଼ ସେମିତି ଲେମ୍ବୁ ଆସୁଛି ଏଇଠି ଗୋଟେ ଲେମ୍ବୁ ପଡ଼ିଛି ଏଇଟା ଲେମ୍ବୁ କଚିଟା ଆଉ ଏଠି ଗୋଟେ ସୂଚନା ଗଛ ଗଢ଼ା ହେଇଛି ଆଉ ବାଡ଼ିରେ ଶାଗୁଆନ ଗଛ ବେଶୀ ଅଛି ବେଶୀ ମାତ୍ରାରେ ଶାଗୁଆନ ଗଛ ଆମ୍ବ ଗଛ ଲେମ୍ବୁ ଗଛ ଦୁଇଟା ଅଛି ଆଉ କଦଳୀ ଗଛ ଏଇଟା ହେଲା ପାଚିଲା କଦଳୀ ଏଇଟା ହେଲା ପାଚିଲା କଦଳୀ ଆଉ ଏଇଟା ଯେଉଁ ଭାରି ଭଳିଆ ଦିଆହେଇଛି ସେଇଟା ହେଲା ଦିଆହେଇଛି କୁନ୍ଦୁଡ଼ି ଲଟା କୁନ୍ଦୁଡ଼ି ଲଟାଟା ବେଶୀ ମାନେ କ'ଣ କହିଲେ ମାନେ ଉଦ୍ଭୋନି ପାଣି ପାଉନି ବର୍ଷା ପାଣି ବେଶୀ ମାନେ ବର୍ଷା ବର୍ଷା ନାହିଁ ସେଥିପାଇଁ କୁନ୍ଦୁଡ଼ି ବେଶୀ ଉଦ୍ଭୋନି କିନ୍ତୁ କୁନ୍ଦୁଡ଼ି ହେଇଛି ଏଇଟା ହେଲା କୁନ୍ଦୁଡ଼ି ହେଇଛି ଗୋଟେ କୁନ୍ଦୁଡ଼ି ନେଇକି ମୁଁ କ'ଣ କରିବି ଆଉ ଏଠି ମନେ ହେଉଛି ମାଗପୁଟ ଆପଣ ଦେଖୁଛୁ ସେପଟ ମୁଁ ଆପଣମାନଙ୍କୁ ପୁରା ଆମ ବାଡ଼ି ପ୍ଲେଦେଲି ଆମ ଘର ଆମ ବାଡ଼ି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ ଏଠି ସବୁ ଆମ ମେଞ୍ଚର ଦେଲାଇଲେ ମେଞ୍ଚର ଆଜି କହୁଛନ୍ତି ନୂଆ ଚାଷ ନମ୍ବର ଆସିଲେ ଆସିଲେ ଅଡ଼ିବ ସେ କହୁଛନ୍ତି ଆମେ ଖେଳିବା ଦେଲୁ ସେ କହୁଛି ଆମେ ବାଘ ନିତ ହେଲା ନା ଇଏ ହେଲା ବେବିନା ଇଏ ହେଲା ମୋ ପୁଅ ଇଏ ନାଁ ହେଲା ଆଦ୍ୟାନ୍ତ ଏକ ଆଦି ଆମେ ଡାକୁଛୁ ଆଦି ଇଏ ଖେଳିବ ବାଘ ନିତ ହେଲା ଏଇଟା ହଳଦିଆ ହଳେ ଦେଖାଉଛି ନୀଲା କଲର୍ ନୀଲା କ'ଣ କହୁଛୁ ଏ ଦିଦି ପାରିଲନି ଦିଦି ପୁଅ ମାଡ଼ କହୁଛୁ ନା ଏବେ
झी मान ना से जानी पारे मारुनि दीदी को तू तक आपटे दे आवरी अच्छे तक जिनिया फूल के जिनिया फूल आसिकले बेबिना ताटी काटते पीसा आनी आईले वेलकम पीसा लो मत चपे दे ना पीसा डायरेक्ट पड़े से आज क्या जन्मदिन टीटू आज तुम यही लगे मन पड़ा टीटू आज तुम हापी बार्थडे को जान ना मुंदे कहला आसीगला तीन टाइगला तीन टा पंगपाल होगा तीन जन मिस खेल मो घर सब कुंदी हे कौन मुझे कहनी आस मु किए कौ दे कौ पीस ना पीस छाड़ना Happy birthday to you. Happy birthday to you. Happy birthday, happy birthday, happy birthday to you. घर बापा ना चीन बोल ना से बहुत मन आम आसाई लड़ाई मार केक् काट सारापर आम कौन कौन सब कलु नेक्स्ट भिडियो देखा रोची नमस्कार जय जगन्नाथ।